ସତ ହେବ କି ମାଳିକା ବଚନ, ଧ୍ୱଂସ ପାଇଯିବ କି ପୃଥିବୀ, କଳିଯୁଗ ଶେଷରେ କେଇମାନେ ରହିବେ ଆମର। ହଁ ଦର୍ଶକ ବନ୍ଧୁ, ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାତ୍ର କାହାଣୀ ହେଉ, ଏମିତି ଅନେକ କାହାଣୀ କଳିଯୁଗରେ ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ସିଧାସଳଖ ନହେଲେ ବି ପୃଥିବୀର ଧ୍ୱଂସ ଆଡ଼କୁ ଆଙ୍ଗୁଳି ଦେଖାଇଛି ଅନେକ ଘଟଣା। ତେବେ ଯଦି ପ୍ରକୃତରେ କଳିଯୁଗ ଶେଷ ହୁଏ ଏବଂ ପୃଥିବୀ ଧ୍ୱଂସ ହୁଏ, ତେବେ କିଛି ଲୋକ ଅମର ରହିଯିବେ। ମାଳିକାରେ ଲେଖା ଅଛି କେଉଁମାନେ କଳିଯୁଗ ଶେଷ ପରେ ବି ବଞ୍ଚି ରହିବେ। ତ ଦର୍ଶକ ବନ୍ଧୁ, ମାଳି ଆସୁଛି ମହାପ୍ରଳୟ, ସତ ହେଉଛି ଗୋଟିଏ ପରେ ଗୋଟିଏ ମାଳିକା ବଚନ। ପୁରୀ ଶ୍ରୀକ୍ଷେତ୍ର ଠାରୁ ନେଇ ପୁରା ପୃଥିବୀରେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଏହାରି ଭିତରେ ମାଳିକା ଭବିଷ୍ୟବାଣୀର ସାମ୍ନାକୁ ଆସିଛି କିଛି ତଥ୍ୟ। କଳିଯୁଗରେ କେଉଁମାନେ ରହିବେ ଅମର, ତାକୁ ନେଇ ଏବେ ମାଳିକା ଭବିଷ୍ୟବାଣୀର ଏହି ସତ ସାମ୍ନାକୁ ଆସିଛି। ମହାବୀର ହନୁମାନ କରିବେ ଏମାନଙ୍କ ରକ୍ଷା, ହନୁମାନଙ୍କ ଭକ୍ତ ହେବେ ଅମର। ମହାପୁରୁଷ ଲେଖିଛନ୍ତି କି ସଙ୍କଟମୋଚନ ଭକ୍ତ ଯେ ପୁଣି ହେବେ ଅମର, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ଅର୍ଥାତ୍ ଯେଉଁମାନେ ସଙ୍କଟମୋଚନ ହନୁମାନଙ୍କ ଭକ୍ତ, ସେମାନେ ଅମର ହେବେ। ଅମର ହେବାର ଅର୍ଥ ଏହା ନୁହେଁ ଯେ ମୃତ୍ୟୁ ଆସିବ ନାହିଁ। ଅମର ହେବାର ଅର୍ଥ ଏହା ଯେ ମୃତ୍ୟୁ ତ ଥରେ ଜୀବନ ଭିତରେ ଆସେ, ହେଲେ ଯେଉଁ ମଣିଷ ମୃତ୍ୟୁକୁ ଡରେ ସେହି ମଣିଷ ସବୁଦିନ ମରିଯାଏ। ଆଉ ଯେଉଁ ମଣିଷ ମହାବୀର ହନୁମାନଙ୍କ ଭକ୍ତ, ସେମାନଙ୍କ ମୃତ୍ୟୁକୁ ଡର ନଥାଏ। ଅତି ସୁନ୍ଦର ଭାବେ ଭଗବତ କହିଯାଇଛନ୍ତି ଯେ ମୋର ଚରଣ ଚିନ୍ତୋଇ ସଂସାରେ ତାର ଭୟ ନାହିଁ। ଅର୍ଥାତ୍ ଯେ ଭଗବାନଙ୍କ ଚରଣ ଚିନ୍ତା ସବୁବେଳେ କରନ୍ତି, ତାର ମୃତ୍ୟୁକୁ ଭୟ ନଥାଏ। ଜିଣିବେ ସେହି ଯେ ମୃତ୍ୟୁକୁ ସତ୍ୟ ବଚନ ମୋର, ଦୁଃଖ କଷ୍ଟ ଦୂର କରିବେ ଥିବେ ଯେଉଁ ଭକତ। ଚାରିଯୁଗେ କପି ଅମର କହେ ଧ୍ୟାନ ଅଚ୍ୟୁତ। ଅଚ୍ୟୁତାନନ୍ଦ କହିଛନ୍ତି ଯେଉଁମାନେ ହନୁମାନଙ୍କ ଜପ ତପ କରିବେ, ତାଙ୍କର ସବୁ କଷ୍ଟ ଦୂର ହେବ। ଦର୍ଶନ ପାଇବେ ଭକତେ ପୁଣି କଳି ଶେଷରେ, ଜୟ ମହାବୀର ଥିବ ଯେ ପୁଣି ଯାହାର ତୁଣ୍ଡରେ। ମହାପୁରୁଷ କହୁଛନ୍ତି ଯାହା ତୁଣ୍ଡରେ ମହାବୀରଙ୍କ ନାମ ଥିବ, ସେ କଳି ଶେଷରେ ହନୁମାନଙ୍କ ଦର୍ଶନ ପାଇବ। 600 ବର୍ଷ ତଳର ମାଳିକା, ଏହା କେତେ ସତ ଆଉ କେତେ ମିଛ ତାହା ଆପଣ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସ୍ପଷ୍ଟ ଭାବେ ଜାଣିପାରୁଥିବେ। ମାଳିକାର ଗୋଟିଏ ଗୋଟିଏ କଥା ଯେଉଁ ମାତ୍ରାରେ ସତ ହେବାରେ ଲାଗିଛି, ମହାପୁରୁଷଙ୍କ ଏହି ଅମର ବଚନ ସତ୍ୟ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏବେ ପୃଥିବୀରେ କ'ଣ ଘଟିବାକୁ ଯାଉଛି ଆଉ କ'ଣ ଘଟିବ। ତ ଏହିସବୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।